ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଏହି ଯାତ୍ରା ଆରମ୍ଭ ହେଲେ ତାର ଯଥେଷ୍ଟ ପୂର୍ବରୁ ଯେଉଁମାନେ ବାହାରେ ଥିଲେ ବି ଦେଶ ବିଦେଶରେ, ସେମାନେ ମାଟିକୁ ଫେରିଥାନ୍ତି ଏବଂ ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ସେହି କ୍ରମରେ ଆମେ କଥା ହେବା ଆଉ ଜଣେ ବ୍ୟକ୍ତିଙ୍କ ସହିତ। ସେ ହେଉଛନ୍ତି ଡାକ୍ତର ବ୍ୟୋମକେଶ ଦୀକ୍ଷିତ, ଯିଏକି ଜଣେ ଜଣାଶୁଣା ହୃଦରୋଗ ବିଶେଷଜ୍ଞ। ତାଙ୍କ ଘର ହେଉଛି ଏଇଠି ସମ୍ବଲପୁର ଝାଡ଼ୁଆପଡ଼ାରେ। ସେ ଭୁବନେଶ୍ୱରରେ ରହିଛନ୍ତି ଏବଂ ସେଠି ତାଙ୍କର ଯଥେଷ୍ଟ ସୁନାମ ରହିଛି। ତେବେ ଏଇ ଶୀତଳଷଷ୍ଠୀ ସହିତ ତାଙ୍କର ସମ୍ପର୍କ କ'ଣ, ଏଇ ମାଟି ସହିତ କ'ଣ ସମ୍ପର୍କ କ'ଣ, କଥା ହେବା। ଆପଣଙ୍କୁ ସବୁ ସମୟରେ ଭୁବନେଶ୍ୱରରେ ଆପଣ ଜଣେ ଜଣାଶୁଣା ଚେହେରା, ଜଣେ ହୃଦରୋଗ ବିଶେଷଜ୍ଞ। କିନ୍ତୁ ଏତେ ବ୍ୟସ୍ତ ଜୀବନ ଭିତରେ ଆପଣ ଆସନ୍ତି ପ୍ରତିବର୍ଷ ଏଠାକୁ, କେମିତି ସମୟ ଆଡଜଷ୍ଟ କରନ୍ତି, ସନ୍ତୁଳନ ରକ୍ଷା କରନ୍ତି? ମୋର ଜନ୍ମ ମାଟି ଏଇଟା, ମୋ ଜନ୍ମ ଏଇଠି। ମୋ ପିଲାଦିନଠୁ ଆମେ ଦେଖି ଆସିଛୁ ଯେ ଶୀତଳ ଷଷ୍ଠୀ ଯାତ୍ରାଟା ବିଶ୍ୱ ପ୍ରସିଦ୍ଧ। ତ ମୁଁ ଯୋଉଠି ବି ଥାଏ, ଓଡ଼ିଶାରେ, ଓଡ଼ିଶାର ବାହାରେ ଯୋଉଠି ବି ଥାଏ, ପ୍ରତ୍ୟେକ ବର୍ଷ ଶୀତଳ ଷଷ୍ଠୀ ଆସେ। ଆଉ ମୁଁ ଲୋକଙ୍କୁ ଅନୁରୋଧ ବି କରିବି, ଏଇଟା ହେଲା ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ। ଯେମିତି ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ଏଇଟା ବି ସମସ୍ତେ ଆସିକି ଥରେ ଦେଖିବା କଥା। କେମିତି ସାର୍ ଆପଣ ସମୟ କେମିତି ବାହାର କରନ୍ତି, ଆଡଜଷ୍ଟ କରନ୍ତି? କାରଣ ଆପଣ ପୁରା, ଆମେ ଜାଣିଛୁ, ଭୁବନେଶ୍ୱର ପୁରା ପ୍ରି ସିଡ୍ୟୁଲ, ଆପଣଙ୍କର ପୂର୍ବ ନିର୍ଦ୍ଧାରିତ ସମୟ ପ୍ୟାକ୍। କେତେବେଳେ ରୋଗୀ ଦେଖିବେ, ଓଟି ଡ୍ୟୁଟିଠୁ ଆରମ୍ଭ କରିକି ସର୍ଜରୀ ଅଛି, ତା ଭିତରେ କେମିତି ସମୟ ବାହାର କରନ୍ତି, କେମିତି ସମୟ ଦେବା ପାଇଁ ଏଠିକି? ନାଇଁ, ଏଇଟା ତ ଏହାକୁ ଯୋଉ ବର୍ଷକୁ ଏଇଟା ଥରେ, ବର୍ଷକୁ ଥରେ। ତ ମୁଁ ଆଗରୁ ମୋ ଡ୍ୟୁଟି ପ୍ରି ପ୍ଲାନ୍ କରିକି, ଛୁଟି ଆପ୍ଲାଏ କରିକି ମୁଁ ମୋ ପରିବାର ସହିତ ପ୍ରତ୍ୟେକ ବର୍ଷ ଆସେ। ଆଉ ଏଇଟା କେବେ କେବେ ମିସ୍ କରେନି, ଯାହା ବି ହେଇଯାଏ। ଏଇଟା ପୁଣି ଆଜି ସରିଗଲା ପରେ ପୁଣି ନେକ୍ସଟ ବର୍ଷକୁ, ବର୍ଷକୁ ଥରେ। କେବେ ଆସିଲେ ସମ୍ବଲପୁର, କେବେ ପହଞ୍ଚିଲେ ଆପଣ? ମୁଁ ଆକ୍ଚୁଆଲି ୟୁରୋପରେ ଥିଲି। ୟୁରୋପରୁ ପରଦିନ ଡାଇରେକ୍ଟଲି ଖାସ ଶୀତଳ ଷଷ୍ଠୀ ପାଇଁ ଆସିଲି। ଫେରିଯିବେ? ଆଜି ରାତି ଫେରିଯିବେ। ସେପଟେ ବୋଧେ 2 ଦିନ ଆହୁରି ଅନେକ ପେସେଣ୍ଟ ଅପେକ୍ଷା କରୁଥିବେ। ହଁ, ନିଶ୍ଚୟ। ସେଇଟା ଯାଇକି ପୁଣି କାଲି କାମ କରିବି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ ପୁଣି କରୁଛି ଯେ ଥରେ ଆସିକି ସମ୍ବଲପୁରର ଶୀତଳ ଷଷ୍ଠୀ ଜରୁର ଦେଖିବେ। ଆପଣ ଅନ୍ୟ ଡାକ୍ତରମାନଙ୍କୁ କେବେ କହିଛନ୍ତି, ଆସନ୍ତୁ ଆମ ମାଟିକୁ, ଆସନ୍ତୁ ଦେଖନ୍ତୁ? ମୁଁ କହିଛି, ମୋର କଲିଗ ମାନଙ୍କୁ କହିଛି ଯେ ଆପଣ ଥରେ ଆସିକି ନିଶ୍ଚୟ ଦେଖିବେ ବୋଲି। ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଡକ୍ଟର ବ୍ୟୋମକେଶ ଦୀକ୍ଷିତଙ୍କର। ଯେତେ ଯାହା କାମ ଥାଉ ନା କାହିଁକି, କର୍ମ ବ୍ୟସ୍ତତା ଭିତରେ ବି ସେ ପ୍ରତିବର୍ଷ ସମୟ ବାହାର କରନ୍ତି ଏବଂ ଦେଶ ବିଦେଶରେ ଯୋଉଠି ଥିଲେ ବି ଅନ୍ତତଃ ପକ୍ଷେ ଶୀତଳ ଷଷ୍ଠୀ ସମୟରେ ଏଠାକୁ ଫେରି ଆସନ୍ତି ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କ ସହିତ ସେ ନିଜେ ସାମିଲ ହୁଅନ୍ତି ଏ ଶୀତଳ ଷଷ୍ଠୀ ଯାତ୍ରାରେ ଏବଂ ନିଜର ଜନ୍ମଭୂମି ଏବଂ ଶୀତଳ ଷଷ୍ଠୀ ଯାତ୍ରା ସହିତ ତାଙ୍କର ରହିଛି ଅଙ୍ଗାଙ୍ଗୀ ଭାବେ ତାଙ୍କର ସମ୍ପର୍କ ରହିଛି। ବ୍ୟସ୍ତତା ଭିତରେ ଥାଇ ବି ସେ ସମୟ ବାହାର କରନ୍ତି ଏହି ମହାନ ପର୍ବରେ ସାମିଲ ହେବା ପାଇଁ। କ୍ୟାମେରା ପର୍ସନ ରଞ୍ଜନ କୁଶ, ସଞ୍ଜୟ କୁମାର ଜେନା, ଓଟିଭି।